ଜୀବନ ଆଉ ଜୀବିକା ମଧ୍ୟରେ ଦୋଛକିରେ ଯେଉଁଭଳି ଭାବରେ ପ୍ରବାସୀମାନେ ଦୀର୍ଘ ସମୟ ଧରିକି ସେମାନେ କେଉଁଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ସେଥିପାଇଁ ଅପେକ୍ଷା କଲେ, ଯେଉଁଭଳି ଭାବରେ ସେମାନଙ୍କୁ ଯେହେତୁ କାମ ମିଳିପାରିଲା ନାହିଁ ନିଜ ରାଜ୍ୟରେ ନିଜ ଅଞ୍ଚଳରେ, ଏ ହେଉଛି ବ୍ରହ୍ମପୁର ଷ୍ଟେସନର ଦୃଶ୍ୟ। ମୁଁ ଆପଣଙ୍କୁ ପୁରା ଚିତ୍ରଛି ବର୍ତ୍ତମାନ ପୁରୀ ଓଖା ଲାଗିଛି ଯେଉଁଭଳି ଭାବରେ ବ୍ରହ୍ମପୁର ଷ୍ଟେସନରେ, ଆଉ ପ୍ରବାସୀମାନେ ପାଖାପାଖି ଯେଉଁଭଳି ଭାବରେ 800ରୁ ଅର୍ଦ୍ଧ ପ୍ରବାସୀ ଆଜି ଟ୍ରେନରେ ଚଢ଼ିଛନ୍ତି ବର୍ତ୍ତମାନ, ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଭଳି ଭାବରେ ପ୍ରବାସୀମାନେ ଟ୍ରେନରେ ଚଢ଼ିଛନ୍ତି ଆଉ ଟ୍ରେନରେ ମଧ୍ୟ ଯାତ୍ରା କରିବେ ବୋଲି ଗୋଟେ ପ୍ରକାର ସଠିକ୍ ହୋଇପାରିଛି, ଯେହେତୁ ବସ୍ରେ ଯିବାଟା ସେମାନଙ୍କ ପକ୍ଷେ କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। କାହିଁକିନା ଯେଉଁଭଳି ଭାବରେ ବସ୍ରେ ଦିନକ ପର ଦିନେ ଏଇଭଳି ଭାବରେ ଦୁର୍ଘଟଣା ମଧ୍ୟ ଘଟିଲା, ତାକୁ ନେଇକି ସେମାନେ ଆଶା ଆଶଙ୍କାରେ ମଧ୍ୟ ରହିଥିଲେ ଯେ କେମିତି ବସ୍ରେ ଯାତ୍ରା କରେ ଆଉ ସେ ଯାହା କେତେ ସେମାନଙ୍କୁ ସୁଫଳ ରୂପାୟନ ହେବ, କାହିଁକିନା ଯେହେତୁ ବସ୍ରେ ବାରମ୍ବାର ଏଇଭଳି ଭାବରେ ଦୁର୍ଘଟଣା ହେଉଥିଲା, ସେହି ଦୁର୍ଘଟଣାକୁ ଲକ୍ଷ୍ୟ କରିକି ସେମାନଙ୍କର ଅନେକ ଜୀବନ ମଧ୍ୟ ଯାଇଛି। ଆଉ ଆଜି ନିଶ୍ଚିତ ଭାବେ ଯେଉଁଭଳି ଭାବରେ କହିପାରିବା ଆମେ ଟ୍ରେନ୍ ଚାଲିଛି, ଟ୍ରେନର ଏ ହେଉଛି ଦ୍ୱିତୀୟ ଟ୍ରେନ୍, ଦ୍ୱିତୀୟ ସ୍ପେଶାଲ ଟ୍ରେନ୍, ସେଥିରେ ମଧ୍ୟ ପ୍ରବାସୀମାନେ ବର୍ତ୍ତମାନ ବସିଛନ୍ତି ଆଉ ସେମାନେ ମଧ୍ୟ ସୁରତ ଅଭିମୁଖେ ମଧ୍ୟ ବାହାରିଛନ୍ତି। ଏ ହେଉଛି ପୁରୀ ଓଖା ଟ୍ରେନ୍, ସେଠି ପ୍ରବାସୀମାନେ ବସିଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ? ଆଜ୍ଞା, ଆମେ ଆସିଲୁ ଜକୁରରୁ। ଆଚ୍ଛା, କୁଆଡ଼େ ଯାଉଛନ୍ତି ଆପଣ? ସୁରଟ ଯାଉଛୁ। କ'ଣ କହିବେ, ଦୀର୍ଘ ମାସ ଆପଣ ଅପେକ୍ଷା କରିଥିଲେ ନା କ'ଣ? ଆପଣମାନଙ୍କର ଗୋଟେ ଅନୁରୋଧ ମଧ୍ୟ ରହିଥିଲା ଟ୍ରେନ୍ ଆସିବା ପାଇଁ, ଆଜି ଆପଣ ଯାତ୍ରା କରୁଛନ୍ତି ସୁରତକୁ, କେତେ ସମସ୍ୟା ସୃଷ୍ଟି ହେଇଥିଲା 6 ମାସ ହେଲା? ହଁ ଆଜ୍ଞା, ବହୁତ ଅସୁବିଧାରେ ଚଳୁଥିଲୁ, ଆଉ ଏବେ ଚାଲିଲା ତ ଆଉ ସୁବିଧା ହେଲା, ଯାଉଛୁ ଆଉ। ନିହାତି ଭାବେ ଯେମିତିକି ଶୁଣୁଥିଲେ ଯେ ପ୍ରବାସୀମାନଙ୍କର ଯେଉଁଭଳି ଭାବେ ସେମାନଙ୍କର ରହିଥିଲା ଯେ କେତେ ସମସ୍ୟା ସୃଷ୍ଟି ହେଉଥିଲା, ଦୀର୍ଘ 6 ମାସ ଧରିକି ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ସୁରଟରୁ ଆସିଥିଲି, ଏବେ ଜନ୍ମମାଟିରୁ ଆସିଥିଲି, ଏବେ ସୁରଟ ପୁଣି ଫେରୁଛି। କେତେ ସମସ୍ୟା ସୃଷ୍ଟି ହେଲା, ଦୀର୍ଘ 6 ମାସ ହେଲା ଆପଣ ଯେତେବେଳେ ଗାଁରେ ରହିଥିଲେ, ନିଜ ଭିଟା ମାଟିରେ ରହିଥିଲେ, ବହୁତ ସମସ୍ୟା ହେଲା। ଆମେ ଭିକା ମାଟି କେବେ ହେଲେ ଆସିଲେ ଏମିତି ମାସେ 2 ମାସ ପାଇଁ ଆସୁ, ହେଲେ ଏଥର 6 ମାସ ଯେ ରହିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କ'ଣ ପାଇଁ ନା ଆମକୁ କେହି ବି ସମସ୍ତଙ୍କର ରୋଜଗାର ବନ୍ଦ ହେଇଗଲା, ଆମକୁ କେହି 5 ଟଙ୍କା ମାଗିଲେ ହେଲେ କି ଉଦ୍ଧାର କେଉଁଠୁ 5-10 ହଜାର ଏମିତି କିଛି ମିଳିଲା, ହେଲେ ବହୁ ବିଧାରେ ଆମେ ଚଳିକିରି ରହିଲୁ। କହିବେ ସରକାର କହିଥିଲେ ଯେମିତିକି ଆପଣଙ୍କୁ କାମ ଦେବେ, କାମ ପାଇପାରିବେ ନିଜ ଅଞ୍ଚଳରେ, ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି, ଯେତେବେଳେ ଆପଣ ଆସିଥିଲେ ସେଇ ସମୟରେ ନିଶ୍ଚିତ ଭାବେ କହିଥିବେ, ତା ପରବର୍ତ୍ତୀ ଅବସ୍ଥାରେ କେମିତି ଦେଖିଲେ? ଏମିତି ତ ସରକାର କେବେ ବି ଏମିତି କାମ ଯୋଗାଇ ପାରିବେନି, ଆମେ ଯାଇ ସା ଦରମା ରୋଜଗାର କରୁ, ଏଇଠି ତାଙ୍କେ କେବେ ହେଲେ ଆମକୁ ରୋଜଗାର ଦେଇପାରିବେନି। ଏମିତି ତ ଆମେ ଦୀର୍ଘ ମେରା, ମୋ ବାପା ବି ସୁରଟରେ ହିଁ କାମ କରନ୍ତି, ମୁଁ ବି ସୁରଟରେ ହିଁ କାମ କଲି, ମୋତେ ହେଲେ 25 ବର୍ଷ ହେଲାଣି ସୁରଟରେ କାମ କରିବାର, ଦଶନ୍ଧି ଧରିକି ଆପଣ ସେମିତି କାମ କରୁଛନ୍ତି। ନିହାତି ଭାବେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ପ୍ରତ୍ୟେକଟି ପ୍ରବାସୀ ମଧ୍ୟ ସହିତ ଯୋଡ଼ି ହୋଇଛନ୍ତି, ଆଉ କିଛି ଯେଉଁଭଳି ଭାବରେ ଗଞ୍ଜାମର ଯେଉଁ ଜିଲ୍ଲାବାସୀ ରହିଛନ୍ତି ଆଜି ସୁରତ ଅଭିମୁଖେ ଯାଉଛନ୍ତି। ଆଜ୍ଞା, ଆପଣ କେଉଁଠି କେଉଁଠୁ ଆସିଥିଲେ? ଆଜ୍ଞା, ମୁଁ ଆସିଲି କୋଳାରୁ। ଆଚ୍ଛା, ଆପଣ କୁଆଡ଼େ ଯାଉଛନ୍ତି? ଆଜ୍ଞା, ସୁରତ ଯାଉଛୁ। କ'ଣ କହିବେ ମାନେ କେତେ, ଗୋଟିଏ ପଟେ ବସ୍ରେ ଯେଉଁ ଆମର ପ୍ରବାସୀ ଭାଇମାନେ କିଛି ଯାଇଥିଲେ, ସେ ବସ୍ରେ ଯିବାଟା ଆଉ ଟ୍ରେନ୍ରେ ଯିବାଟା କେତେ ସୁରକ୍ଷିତ ଆପଣ ମାନୁଛନ୍ତି? ଟ୍ରେନ୍ ଯିବାଟା ଆଜ୍ଞା ଭଲ, ସୁରକ୍ଷିତ ଅଛି ଆଜ୍ଞା। ବସ୍ରେ କିଛି ଠିକ୍ ନାହିଁ, ସେ କେତେବେଳେ କ'ଣ ହେବ ବି ସେଇଟା ବି କହିପାରିବେନି ଆମେ, ତେଣୁକରି ଆମେ ଟ୍ରେନ୍ ସଫର କଲୁ। ସ୍ୱଳ୍ପ ଖର୍ଚ୍ଚ ମଧ୍ୟ, କମ୍ ଖର୍ଚ୍ଚ ମଧ୍ୟ ଖର୍ଚ୍ଚ? ହଁ, ଖର୍ଚ୍ଚ ବି ଆମେ ଆଜି ତତ୍କାଳ ବାଡ଼େ ଟିକେଟ୍ ଆସିଲୁ, କାଉଣ୍ଟର୍ ଟିକେଟ୍ ଆମକୁ ମିଳିଲା ନାହିଁ, ତେଣୁ ଆମେ ଯେଉଁ ଟିକେଟ୍ଟା ଆଜ୍ଞା ଆମର କାଉଣ୍ଟର୍ରେ 5 ଟଙ୍କା ନେଉଥିବାର ସେ ଟିକେଟ୍। ବର୍ତ୍ତମାନ ସ୍ଥିତିରେ ଆପଣ ଯେମିତିକି ଟ୍ରେନ୍ରେ ଯାଉଛନ୍ତି, ସୁରକ୍ଷିତରେ ଯିବେ, କେତେ ସମସ୍ୟା ସୃଷ୍ଟି ହେଲା ପରିବାର ପ୍ରତିପୋଷଣ, ପୁଅ ଝିଅ ସ୍ତ୍ରୀ ଯେଉଁଭଳି ଭାବରେ ପୁରା ପରିବାରକୁ ପ୍ରତିପୋଷଣ କରିବା ଏତେ, ଏଇ 6 ମାସ କେମିତି ଦେଖୁ କାମ ମିଳିଲାନି? କାମ ଆଜ୍ଞା କିଛି କହିଲେ ସରକାର କାମ ଦେବେ ବୋଲି, ଆମେ କ୍ୱାରେଣ୍ଟାଇନ୍ ଥିଲୁ, ସରକାର କହିଲେ କି ତୁମେ କ୍ୱାରେଣ୍ଟାଇନ୍ ଛୁଟିଲେ ତୁମେ କି କ'ଣ କାମ କରିପାରିବ, ଆମେ କିଏ କହିଲେ ଆମେ ଲେବର କରୁ, କିଏ କୌଣସି କାମ କହିଲେ କହିଲେ ତୁମ କାମ ଦିଆଯିବ, କିନ୍ତୁ ସେମାନେ ଲେଖି ନେଇଥିଲେ ଆଉ ସେ କାମ ଦାମ କିଛି କାଇଁ ଦେଲେ ନାହିଁ, ଆଉ କିଛି ବି କହିଲେ ନାହିଁ। ଆଉ ଆଜ୍ଞା କେତେ ଦିନ ଆମେ ଏଠି ପଡ଼ିବୁ, ଆମର ତ କିଛି ନାହିଁ ଆଜ୍ଞା, ଆମେ ଗଲେ ଗୁଜୁରାଟ ଗଲେ ଖାଉଥାଉଛୁ। ଆଜ୍ଞା, ଆପଣମାନଙ୍କର ମଧ୍ୟ ଇଚ୍ଛା ଥିବ ଯେ ନିଜ ପରିବାର ପାଖରେ ରହିବେ, ନିଜ ମା ବାପାଙ୍କ ପାଖରେ ରହିବେ, ନିଜ ଭାଇ ଭଉଣୀଙ୍କ ପାଖରେ ରହିବେ, କିନ୍ତୁ ଆପଣଙ୍କୁ ବାଧ୍ୟ କରୁଛି ପରିସ୍ଥିତି ଯେ ଯେଉଁଭଳି ଭାବରେ ସୁର ଦେବା ପାଇଁ ସେଇ ରାଜ୍ୟ ବାହାର ମହଙ୍କୁ ଯାଉକୁ। ଯେତେବେଳେ ଆପଣ 6 ମାସ ପୂର୍ବରୁ ଆସିଥିଲେ କୋରୋନାକୁ ଡରିକି, ସେଇ କୋରୋନାର ସ୍ଥିତି ବର୍ତ୍ତମାନ ମଧ୍ୟ ଭୟ ରହିଛି, କିନ୍ତୁ ଆପଣ ଯିବା ପାଇଁ ବାଧ୍ୟ ହେଉଛନ୍ତି, କ'ଣ କହିବେ? କ'ଣ କହିବେ ଆଜ୍ଞା, ଆଜିକି 6 ମାସ ହେଲା କିଛି ରୋଜଗାର ନାହିଁ, ଯାହା ବି ଆମର ସଞ୍ଚୟ ଥିଲା ତାହା ଆମ ଏକାଉଣ୍ଟରୁ ଖର୍ଚ୍ଚ ହୋଇଯାଉଛି, ସେସବୁ ଆମେ ବାଧ୍ୟ ହୋଇକିରି ଗୁଜୁରାଟ ଯାଉଛୁ କାମ କରିବା ପାଇଁ।
ମନ ଭିତରେ କିଛି ବି ଦୁଃଖ ରହୁଥିବ ଯେ? ହଁ, ଦୁଃଖ ତ ନିଶ୍ଚୟ, ଆମେ ମାଆ ବାପା ଆମ ସ୍ତ୍ରୀକି ଛାଡ଼ିକି ଯାଉଛୁ, କିଛି ରୋଜଗାର ନାହିଁ, ସେଥିପାଇଁ ଯାଉଛୁ, ବାଧ୍ୟ ହୋଇକି ଯାଉଛୁ। ଯଦି ଆମର ରାଜ୍ୟ ସରକାର କିଛି ସୁବିଧା କରିବେ ଆମେ ଯିବୁ ନାହିଁ। ଏବେ ଯେମିତିକି ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ପ୍ରବାସୀଙ୍କ ପାଖରେ, ପ୍ରତ୍ୟେକଟି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏହା ଗୋଟେ ନିଶ୍ଚିତ ଭାବେ କହିପାରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଛି, ଯେ ଯେମିତିକି ପ୍ରବାସୀମାନେ କେମିତି ସଠିକ୍ ଭାବରେ ଯାଇପାରିବେ, ଯେହେତୁ ଏଠାରେ କାମ ମିଳିପାରିଲା ନାହିଁ, ଆଗକୁ କ'ଣ କରିବେ। ଏଠି ମଧ୍ୟ କିଛି ଭାଇ ଆମ ସହିତ ଅଛନ୍ତି, ଏହା ଆପଣ କେଉଁଠୁ ଆସିଛନ୍ତି? କୁଡ଼ାମାରୁ। ଆଚ୍ଛା, କ'ଣ କହିବେ ଯେତେବେଳେ ଆପଣ ପକ୍ଷେ ଯାଉଛନ୍ତି, ସୁରତ ଯାଉଛନ୍ତି? ଆଚ୍ଛା, କେତେ ସମସ୍ୟା ସୃଷ୍ଟି ହେଲା? ଆପଣ କରୋନା ସମୟ ପୂର୍ବରୁ ଆପଣଙ୍କ ଅଞ୍ଚଳବାସୀ ଆପଣମାନେ ସମସ୍ତେ ଆସିଥିଲେ, ଯେ ସେହି ସମୟରେ କେତେ ସମସ୍ୟା ସୃଷ୍ଟି ହେଲା? ଦୀର୍ଘ ପାଞ୍ଚ ମାସ ଛଅ ମାସ ହେଲା, ନିଶ୍ଚିତ ଭାବେ ଯେମିତିକି ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ପ୍ରବାସୀ ମଧ୍ୟ କହୁଛନ୍ତି ଯେ କାମ ମିଳିଲାନି, ଯେହେତୁ କାମ ନ ମିଳିବା ଯୋଗୁଁ ଗୋଟେ ପ୍ରକାର ସେମାନେ ନିଜକୁ ଅସୁରକ୍ଷିତ ମନେଲେ। ଆଉ ଏଇଭଳି ଭାବରେ କହିପାରିବା ଯେ ବର୍ତ୍ତମାନ ଟ୍ରେନ୍ ମଧ୍ୟ ଛାଡ଼ିଛି, ଆଉ ଟ୍ରେନ୍ ଛାଡ଼ିବା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖୁଛନ୍ତି ପୁରା ତାଜା ଚିତ୍ର। ତ ନିଶ୍ଚିତ ଭାବେ ଆଶା କରିବା ଯେ ସମସ୍ତଙ୍କର ଯେମିତିକି ଅଭିଯୋଗ ରହିଥିଲା, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ହୁଏତ କେମିତି ପ୍ରବାସୀମାନେ ଆଗକୁ ନିଜ ଜିଲ୍ଲାରେ ନିଜ ରାଜ୍ୟରେ କାମ ପାଇପାରିବେ, କାହିଁକିନା ଏମିତି ଦଶନ୍ଧି ଦଶନ୍ଧି ଧରିକି କେତେଦିନ ସେମାନେ ଏଭଳି ଭାବରେ, କେତେଦିନ ସେମାନେ ଏମିତି ରାଜ୍ୟ ବାହାର ମୁହାଁ ହେବେ, ରାଜ୍ୟ ବାହାରେ କାମ କରିବେ। ତ ନିଶ୍ଚିତ ଭାବେ ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯେ ଯାହା ହେଉ ନା କାହିଁକି ପ୍ରବାସୀମାନେ ବର୍ତ୍ତମାନ ଟ୍ରେନ୍ରେ ଯାତ୍ରା କରିଛନ୍ତି, ତାଙ୍କର ଯାତ୍ରା କେମିତି ସୁଖମୟ ହେଉ, ସେମାନେ କେମିତି ସଠିକ୍ ଭାବରେ ନିଜର କର୍ମସ୍ଥଳରେ ପହଞ୍ଚି ପାରନ୍ତୁ ଆଉ ବେଶ୍ ଦୁଇ ପଇସା ରୋଜଗାର କରନ୍ତୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ୍ତା, ଅର୍ଗଷ୍ଟ ଟିଭି।